ନମସ୍କାର ବନ୍ଧୁଗଣ। ବନ୍ଧୁଗଣ, ସାଧାରଣତଃ ଋତୁ ପରିବର୍ତ୍ତନ ହେବା କାରଣରୁ ଆପଣଙ୍କର କାଶ, କଫ ଓ ଗଳାରେ କଷ୍ଟ ଆଦି ସମସ୍ୟା ହୋଇଥାଏ। ବନ୍ଧୁଗଣ, ଏହି ସମସ୍ୟା ହୋଇଗଲେ ଆପଣ ଠିକ୍ ଭାବରେ କଥା କହିପାରନ୍ତି ନାହିଁ। ଏହି ସମସ୍ୟା ପାଇଁ ଆପଣମାନେ ବିଭିନ୍ନ ମେଡ଼ିସିନରେ ସେବନ କରିଥାନ୍ତି। ହେଲେ ବନ୍ଧୁଗଣ, ଚିନ୍ତା କରିବାର କୌଣସି ଆବଶ୍ୟକତା ନାହିଁ, କାରଣ ଆଜି ଆମେ ଆପଣଙ୍କ ମାନଙ୍କ ପାଇଁ ଏପରି ଏକ ଉପାୟ ନେଇ ଆସିଛୁ, ଯାହାକୁ ବ୍ୟବହାର କରି ଆପଣ ନିଜର କାଶ, କଫ ଓ ଗଳାକୁ କଷ୍ଟ ଆଦି ସମସ୍ୟାକୁ ସଙ୍ଗେ ସଙ୍ଗେ ଦୂର କରିପାରିବେ। ବନ୍ଧୁଗଣ, ଏହା ହେଉଛି ଏକ ଘରୋଇ ଉପଚାର, ତେଣୁ ଆପଣ ଏହାକୁ ବହୁତ ସହଜରେ ନିଜ ଘର ମଧ୍ୟରେ ବନେଇ ପାରିବେ। ତାହେଲେ ଆସନ୍ତୁ ଜାଣିବା ଏହି ଉପଚାର ବିଷୟରେ। ବନ୍ଧୁଗଣ, ଏହି ଉପଚାରକୁ ବନାଇବା ପାଇଁ ପ୍ରଥମେ ଆପଣ ଏକ ପାତ୍ରକୁ ନେଇ ଗ୍ୟାସରେ ବସାଇ ଦିଅନ୍ତୁ ଓ ଏଥିରେ ଏକ ଗ୍ଲାସ୍ ପାଣି ପକାଇ, ବନ୍ଧୁଗଣ, ଏହା ପରେ ଆପଣ ଏକ ଗୋଟା ହଳଦୀ ନିଅନ୍ତୁ ଓ ଏହାକୁ ଭଲ ଭାବରେ ପେଶି ଦିଅନ୍ତୁ। ପେଶିବା ପରେ ଆପଣ ଏକ ଚାମଚ ହଳଦୀ ସେହି ପାଣିରେ ପକାଇ ଦିଅନ୍ତୁ। ବନ୍ଧୁଗଣ, ଆପଣ ଚାହିଁଲେ ହଳଦୀ ପାଉଡ଼ରର ମଧ୍ୟ ବ୍ୟବହାର କରିପାରିବେ, ହେଲେ ଗୋଟା ହଳଦୀ ଏହି ଉପାୟ ପାଇଁ ଅଧିକ ଲାଭଦାୟକ ଅଟେ। ତେଣୁ ଚେଷ୍ଟା କରନ୍ତୁ ଏହି ଉପାୟ ପାଇଁ ଗୋଟା ହଳଦୀ ପକାଇବା ପାଇଁ। କମ୍ ସେ କମ୍ 5 ମିନିଟ୍ ପର୍ଯ୍ୟନ୍ତ ଏହି ମିଶ୍ରଣକୁ ଗ୍ୟାସରେ ଗରମ କରନ୍ତୁ ଓ ଗ୍ୟାସକୁ 5 ମିନିଟ୍ ପରେ ବନ୍ଦ କରିଦିଅନ୍ତୁ। ଏହାପରେ ଆପଣ ସେହି ମିଶ୍ରଣକୁ କିଛି ସମୟ ଥଣ୍ଡା ହେବା ପାଇଁ ଛାଡ଼ି ଦିଅନ୍ତୁ। କିନ୍ତୁ ବନ୍ଧୁଗଣ, ଏହି ମିଶ୍ରଣକୁ ସମ୍ପୂର୍ଣ୍ଣ ଥଣ୍ଡା କରିବେ ନାହିଁ। ଅଳ୍ପ ଉଷୁମ ଥିବା ସମୟରେ ଆପଣ ଏଥିରେ ଗୋଟେ ଚାମଚ ଲେମ୍ବୁ ରସ ମିଶାଇ ଦିଅନ୍ତୁ ଏବଂ ଏହାକୁ ଭଲ ଭାବରେ ମିକ୍ସ କରିଦିଅନ୍ତୁ। ଏହାପରେ ବନ୍ଧୁଗଣ, ଆମ ମିଶ୍ରଣ ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ହୋଇଯିବ। ବନ୍ଧୁଗଣ, ଆପଣ ଏହାକୁ ଚା ପିଇବା ପରିକା ସେବନ କରନ୍ତୁ। ଦେଖିବେ, ଏହା ଆପଣଙ୍କର କଫ, କାଶ ଓ ଗଳା ଇନଫେକ୍ସନ୍ ଆଦି ସମସ୍ତ ସମସ୍ୟାକୁ ସଙ୍ଗେ ସଙ୍ଗେ ଦୂର କରିଦେବ। ବନ୍ଧୁଗଣ, ଏହା ବହୁ ପରୀକ୍ଷିତ ଉପାୟ ଅଟେ। ଆପଣ କେବଳ ଥରେ ଏହାର ସେବନ କରନ୍ତୁ, ଦେଖିବେ ଆପଣଙ୍କୁ ସଙ୍ଗେ ସଙ୍ଗେ ଏହାର ରେଜଲ୍ଟ ମିଳିବ। ଏହି ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ।